ମାଲିକ, ଆଜି କକାର ମୋର ବିଲରେ ଔଷଧ ପକେଇକି ଆସିଲା ବେଳକୁ ଏଠି ଘରେ ଚାଲିଥିଲା ଆମର ଚିକେନ। ଆଉ ଚିକେନ କରୁଥିଲେ ମୋର ଦି ଭଉଣୀ ମିଶିକି। ଆଉ ଚିକେନଟା କେମିତି ହେଇଥିଲା, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯେହେତୁ କକାର ମୋର ପଳେଇଥିଲୁ ବିଲରେ ଔଷଧ ପକେଇବାକୁ, ଦେଖିପାରୁଥିବେ କକାକୁ ଟିକେ ସାହାଯ୍ୟ କରିବାକୁ ମୁଁ ଆସିଥିଲି। ଆଉ କକା ତାର ସେପଟେ ଦେଖିପାରୁଥିବେ ଆମର ଗହିର ବିଲରେ ଔଷଧ ପକାଉଥିଲା। ଯେମିତିକି ଆମର ବିଅଳି ବନା ହେଇଛି, ସେଇଟା ଆମର ଘାସ ମରିଆ ଔଷଧ ସେପଟରେ କକା ଆମର ପକାଉଥିଲା। ଆଉ ଏପଟରେ ମୁଁ ପଳେଇଥିଲି କକାକୁ ସାହାଯ୍ୟ କରିବାକୁ। ଆଉ ତାପରେ ଆମେ ପଳେଇଥିଲୁ କକାର ମୋର ଘରକୁ। ଏପଟରେ ଆସି ଦେଖିଲା ବେଳକୁ ଆମର ଚିକେନ କଷା ପାଇଁ ରେଡ଼ି ହେଉଛି। ଆଉ ଏଇଠି ମୋ ଟୁମ୍ପି ଦେଇ ଆଉ ପୂଜା ଦେଇ ଆମର ଚିକେନ କଷା ପାଇଁ ପୁରା ମାନେ ପ୍ରିପେୟାର କରୁଛନ୍ତି। ଦୁଇ ଜଣ ମିଶିକି ଆଜି ଚିକେନ କଷା କରୁଛନ୍ତି। ଆଉ ଦେଖିପାରୁଥିବେ ଏପଟରେ ପୁରା ଚିକେନ ହଳଦୀ ଲୁଣ ଗୋଳେଇକି ଆମର ରଖିଦେଇଛନ୍ତି। ଆଉ ଏପଟରେ ପୁରା ଦେଖିପାରୁଥିବେ ଆଳୁ ଭାଜିକି ପୁରା ଘୋରେଇ ପକେଇଛନ୍ତି। ମୁଁ କହିଲି ଗୋଟେ ଆଳୁ ଖାଇବି, ମୋ ଦେଇ ମନା କଲା। କହିଲା, ଆଳୁ ଯଦି ଇଚ୍ଛା ଖାଇଦେବୁ, ତାହେଲେ ଚିକେନ କିଛି ଖାଇବୁନୁ। ଆଉ ମୁଁ ଏପଟରେ ତ ଲୋଭରେ ଲୋଭରେ ଭାବିଲି ଟିକେ ଗାଧେଇ ପଡ଼ି ଆସିବି, ତାପରେ ଖାଇବି। ଆଉ ଏପଟରେ ଗାଧେଇ ପଡ଼ି ଆସିଲା ବେଳକୁ ଦେଖିପାରୁଥିବେ ଆମର ଚିକେନ ପୁରା ରେଡ଼ି ହେଇଥିଲା। ଆଉ ମୁଁ ବି ଦେଖିପାରୁଥିବେ ଏପଟରେ ଚୁଙ୍ଗୁଡ଼ି ଝୋଳ ସାଙ୍ଗକୁ ଚିକେନ ଖାଇ ଦେଇଥିଲି। ଦେଖିପାରୁଥିବେ ଚିକେନ ଟେଷ୍ଟ ତ ବଢ଼ିଆ ଥିଲା। ଆଉ ଆପଣମାନେ ଚିକେନ ଖାଇଲେ କି ନାହିଁ, ମୋତେ ଦୟାକରି ଟିକେ କମେଣ୍ଟରେ ଜଣାଇଦେବେ। ଆଉ ଚିକେନ ଖାଇସାରିଲା ପରେ ମୁଁ ପଳେଇଥିଲି ବାହାରକୁ ଟିକେ ବୁଲାବୁଲି କରିବାକୁ। ଆଉ ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ।